राम लक्ष्मण पासकु आण पासे ତମେ ବି ଚୁପେ ଛିଡ଼ା ଯେ କାହିଁ କୌଶଲ୍ୟ ଆରେ ତମକୁ ପରେ ମୁଁ କେତେ ପ୍ରଶ୍ନ ପଚାରୁଛି ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ କେଉଁଠି ଯାଇଛନ୍ତି ଆରେ ମୋତେ କୁହ କୌଶଲ୍ୟ ଆରେ ମୋତେ କୁହ ସ୍ୱାମୀ ରାମ ଲକ୍ଷ୍ମଣ ଏହାକୁ ଯାଇଛନ୍ତି ବାପୁ ଆମର ତୁମର
ଅନାଦ ସେ ପଠାଇ ଦେଇଛ ତମେ ଏତେ ବଡ ଜଙ୍ଗଲ, ଏତେ ବଡ ଜଙ୍ଗଲ ମଧ୍ୟରେ ଭୟଙ୍କର ହିଂସା ଜନ୍ତୁମାନେ ଅଛନ୍ତି, ସେମାନଙ୍କ ନିକଟ ହେଉଥିବାରେ ମୋ ପୁଅମାନେ ଚମକି ପଡ଼ୁଥିବେ କହୁଛନ୍ତି। ଆରେ ତମେ ପରା ମା, ତମେ ପରା ଦଶ ଦିନ ଦଶ ମାସ ଗର୍ଭରେ ଧରି ଯତ୍ନ କରିଛ, ଆରେ ତମେ ଗୋଟେ ମା ନୁହେଁ, ତମେ ଗୋଟେ ରାକ୍ଷସୀ। ବାହାରି ଯା, ବାହାରି ଯା କହୁଛି, ଆରେ ବାହାରି ଯା। ମୋ ନୟନ ପିତୁଳା, ମୋ ରାମ ଲକ୍ଷ୍ମଣକୁ ତମେ ବନକୁ କେମିତି ପଠାଇ ପାରିଲେ କୌଶଲ୍ୟ, କେମିତି ତୁମେ ପଠାଇ ପାରିଲେ କୌଶଲ୍ୟ। ଯଦି ବଞ୍ଚିବାକୁ ଚାହୁଁଛ, ଯୋଉଠି ଥିଲେ ବି ମୋ ପୁତ୍ର ରାମ ଲକ୍ଷ୍ମଣ ଖୋଦି ଆଣି ଦିଅ ମୋହର ନିକଟେ, ତାହେଲେ ତାହେଲେ ସତ କହୁଛି, ସତ କହୁଛି
ଆରେ ତମେ କୋଉଠି ବି ଯାଇଥିଲେ ଧନେ, ତମକୁ ନ ପାଇ ଆଜି ମୁଁ ତମକୁ ମାଆକୁ ଆଜି ମୁଁ କେତେ ଗାଳି କରୁଛି। ଆଜି ପର୍ଯ୍ୟନ୍ତ ତୋ ମାଆକୁ ମୁଁ କେବେ କଟୁ କଥା ବି କହିନଥିଲି। ଆଜି ତମରି ମନଙ୍କ ପାଇଁ ତମ ମା ଉପରକୁ ଆଜି ମୁଁ ହାତ ଉଠେଇଛି ରେ ଧନ। ଦେଖ ଆରେ ମୋ ଚନ୍ଦ୍ରମା ମୁଖ କେମିତି ଶୁଖି ଯାଇଛି, ଦେଖ ଏଇ ଦେଖିଲେ ମୋ ଲକ୍ଷ୍ମଣ ମୁଖକୁ କେମିତି ଶୁଖି ଯାଇଛି। ଆରେ ଧନେ ବହୁତ ଦିନ ହେଲା ତମ ମୁଖରୁ ମୁଁ ଟିକେ ହସ ଦେଖିନି ରେ ଧନେ। ମୋ ଥନଟା ପରା ଟିକେ ଟିକେ ହସି ଦେ ନା ରେ, ଆରେ ଟିକେ ହସି ଦିଅ ନା ରେ, ଆରେ ଟିକେ ହସି ଦିଅ, ହସି ଦେ। ହସି ଦେ ଧନ ମୋର, ହସି ଦେ ଲକ୍ଷ୍ମଣ ମୋର। ଖସି